ସାରସ୍ୱତ ସାଧୁମାନଙ୍କୁ ମୋର ଆଉ ଥରେ ପ୍ରଣାମ। ମୋ କବିତାର ଶୀର୍ଷକ ହେଉଛି ଭାରତବର୍ଷ। ମୋ କବିତାର ଶୀର୍ଷକ ହେଉଛି ଭାରତବର୍ଷ। କହୁଛି ଏଇ ମାଟିର କଥା, ସବୁଠୁ ନିଆରା ଯାହାର ଗାଥା, ଜଗତ ଯାହାକୁ ଭାରତ ବୋଲେ, ହିମାଳୟ ବସେ ଯାହାର ଚୂଳେ। ସେଇ ମାଟିର ସନ୍ତାନ ଆମେ, ମହୋଦଧି ଯାର ଚରଣ ଚୁମେ। 13 ନଈ 7 ଦରିଆ ଡେଇଁ, ବ୍ରିଟିଶ ଆସିଲା ବେପାର ପାଇଁ, ବେପାରର ଆଳେ କରିଲା ଖୋଳ, ରାଜା ମଧ୍ୟ ଲଗାଇ ଗୋଳ। ଭିକ୍ଟୋରିଆ ନାମେ ଶାସନ କଲା, ଲାଠିମାଡ଼ ଖାଇ ଆମ ପିଠି ଫାଟିଲା, ମାଟି ମାଆର ସମ୍ମାନ ପାଇଁ କେତେ ଯେ ଗଲେ ଶହୀଦ ହୋଇ। ମଙ୍ଗଳ ପାଣ୍ଡେ ନଇଁଲା ନାହିଁ, ଜୀବନ ଦେଲେ ଲକ୍ଷ୍ମୀବାଇ, ଅତ୍ୟାଚାର ବଢ଼େ ଦିନକୁ ଦିନ, ଆମ ବାପ ଅଜା ହେଲେ ଶୋଷଣ। ତାପରେ ଆସିଲେ ମହାତ୍ମା ଗାନ୍ଧୀ, ହାତେ ଧରି ବାଡ଼ି ଖଦଡ଼ ପିନ୍ଧି, କୁଟି ଖାଅ କାଟି ପିନ୍ଧ ଦେଲେ ଶିଖେଇ, ଅହିଂସା ଅସ୍ତ୍ରକୁ ହାତେ ଧରେଇ। ଜାଲିଆନବାଗ ହେଲା ରକ୍ତେ ରଞ୍ଜିତ, ଜେନେରାଲ ଡାୟାର ହେଲା ସମ୍ମାନିତ, ବିଶ୍ୱବାସୀ ଏହା ଦେଖି ହୋଇଲେ ସ୍ତବ୍ଧ, ଭାରତବାସୀଙ୍କ ମନେ ଉପୁଜିଲା କ୍ରୋଧ। ବାପୁଙ୍କ ଡାକରେ କମ୍ପିଲା ମେଦିନୀ, ବାପୁଙ୍କ ଡାକରେ କମ୍ପିଲା ମେଦିନୀ, ଭୟେ ଥରହର ହେଲା ଇଂଲଣ୍ଡର ରାଣୀ। ଚତୁର ବଣିକ ଖେଳିଲା ଗୋଟି, ଗୋଟିଏ ଦେଶକୁ କଲା ଦୁଇଟି। ଅଗଷ୍ଟ 15 ଆମେ ହେଲୁ ସ୍ୱାଧୀନ, 75 ବର୍ଷ ଆଜି ହୋଇଲା ପୂରଣ। ତିରଙ୍ଗା ଉଡ଼ଇ ହୋଇ ଫରଫର, କହୁଅଛି ଗାଥା ଆଉ ବୀରତ୍ୱର, କହୁଅଛି ଗାଥା ତ୍ୟାଗ ଆଉ ବୀରତ୍ୱର। ଏହି ଅବସରରେ ଆମେ ଶପଥ ନେବା, ଏଇ ମାଟି ପାଇଁ ଜୀବନ ଦେବା। ଏହି ଅବସରରେ ଆମେ ଶପଥ ନେବା, ଏଇ ମାଟି ପାଇଁ ଜୀବନ ଦେବା।